ନମସ୍କାର, ଜୟ ଜଗନ୍ନାଥ। ଆମର ଓଡ଼ିଆ କଲଚର ଚ୍ୟାନେଲକୁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଭିଡ଼ିଓରେ ଆମେ ରଖିଛି ସାତଟି ଟିପ୍ସ। ମୁଁ ରଖିଛି କ'ଣ କ'ଣ ଟିପ୍ସ ନା, ଆମେ ଯେତେବେଳେ ପୂଜା କରୁଛନ୍ତି, କିଛି କିଛି ନିୟମ ଆମକୁ ମାନିବାର ଅଛି। ତ ସେ ସେସବୁ ନିୟମ ଆପଣମାନେ ତ ଅଳ୍ପ ବହୁତ ଜାଣିଥିବେ, କିନ୍ତୁ ଏ ଭିଡ଼ିଓରେ ମୁଁ ପ୍ରୟାସ କରିଛି, ଯେଉଁମାନେ ନୂଆ ନୂଆ ବାହା ହେଇଛନ୍ତି ବା ନବବିବାହିତ ବଧୂମାନେ ବା ଝିଅମାନେ, ସେମାନେ କିଛିଟା ନିୟମକୁ ଜାଣିନାହାନ୍ତି। ଆମେ ସାଧାରଣତଃ, ମୁଁ ଡେରି ନ କରିକି ଆଜିର ଭିଡ଼ିଓ ଆରମ୍ଭ କରିଦେବା। ଆମେ ସବୁବେଳେ ଗାଧେଇ ପାଧେଇକି ବା ସ୍ନାନ କରିସାରିଲା ପରେ ଆମେ ଠାକୁର ଘରକୁ ଯାଉଛନ୍ତି। କିନ୍ତୁ ଝିଅମାନେ ଏତିକି ଜାଣିବା ଦରକାର ବା ନୂଆ ମାନେ ଜାଣିବା ଦରକାର ଯେ ବିନା ଗାଧେଇକି କେବେ ବି ଆମେ ତୁଳସୀ ଗଛ ପାଖକୁ ଯିବାନି ବା ତାକୁ ଛୁଇଁବାନି। ବା ତୁଳସୀ ଗଛ ହେଉଛନ୍ତି ମା ବୃନ୍ଦାବତୀ, ଭଗବାନ ଶ୍ରୀ ହରି ବିଷ୍ଣୁ ତା ଦେହରେ ବାସ କରୁଛନ୍ତି। ଏଇଟା ତ ଆପଣମାନେ ଜାଣିଛନ୍ତି, ଆମେ ବି ଜାଣିଛୁ, ସମସ୍ତେ ଜାଣିଛୁ। ତେଣୁକରି ନ ଗାଧେଇକି କେବେ ବି ତୁଳସୀ ଗଛ ପାଖକୁ ଯିବେନି ବା ଟଚ୍ ମଧ୍ୟ ତାକୁ କରିବେନି। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମେ ଘରେ ପୂଜା ଘରେ ଆମେ ପୂଜା କରୁଛନ୍ତି, ତ ସେତେବେଳେ କ'ଣ କରୁଛନ୍ତି ନା, ଆସନ ପକେଇକି ଆପଣମାନେ ବସୁଥିବେ। ଆସନ ପକେଇକି ଯେତେବେଳେ ବସୁଛନ୍ତି, କେହି କେହି କ'ଣ କରନ୍ତି ନା, ଆସନଟାକୁ ପକେଇ ଦିଅନ୍ତି, ତାପରେ ଗୋଡ଼ରେ ତାକୁ ଟାଣିକି ଆଣନ୍ତି। ସେ ଭୁଲ ଆପଣମାନେ କରିବେନି। ଆସନରେ ବସିକି ପୂଜା କଲାବେଳେ ଆମେ ଗୋଟେ ସକାରାତ୍ମକ ଉର୍ଜା ନେଇକିନା ଆମେ ପୂଜା କରିଥାଉ। ତ ସେତେବେଳେ କେବେ ବି ଆପଣମାନେ ଗୋଡ଼ରେ ତାକୁ ଟାଣିକି ଆଣନ୍ତୁନି। ଆପଣ ନଇଁକି ହାତରେ ସଜାଡ଼ିକି ତାକୁ ଠିକ୍ କରିକି ବସନ୍ତୁ। ତୃତୀୟ କଥା ହେଲା, କେହି କେହି ମାନେ ଘରେ ଦୀପ ଲଗାନ୍ତି। ଆପଣଙ୍କ ସାଧାରଣ ଜାଣିବା କଥା ଯେ ଆମେ ସାଧାରଣତଃ ଘିଅ ଦୀପ ସବୁଦିନ ଲଗାନ୍ତି। ଯଦି ଆପଣମାନେ ପାରନ୍ତି ବା ଆପଣ ସକ୍ଷମ ଅଛନ୍ତି, ଦୁଇଟି ଦୀପ ଆପଣମାନେ ଲଗାନ୍ତୁ, ଗୋଟିଏ ଘିଅର ଦୀପ, ଗୋଟିଏ ତେଲର ଦୀପ। ଏଇଟା ଲଗାଇଲେ ବହୁତ ଭଲ। ଆଉ ଗୋଟେ କଥା ହେଲା, ସବୁଦିନ ସନ୍ଧ୍ୟାବେଳେ ଆପଣମାନେ ମା ବୃନ୍ଦାବତୀଙ୍କ ପାଖରେ ଘିଅ ଦୀପ ନିଶ୍ଚିତ ଜଳାଇବା ଉଚିତ। ଆଉ ଗୋଟେ କଥା ହେଲା, ଆଉ ମାନେ ଆପଣମାନେ ଏଇଟା ଜାଣନ୍ତୁ, ଅଳ୍ପ ବହୁତ ଆପଣମାନଙ୍କୁ ଜାଣିବା ଦରକାର ଯେ ଯେତେବେଳେ ଆମେ ଠାକୁରଙ୍କୁ ସ୍ନାନ କରାଉଛନ୍ତି ବା ମୂର୍ତ୍ତି ଆମେ ଘରେ ରଖିଛନ୍ତି, ଛୋଟ ମୂର୍ତ୍ତି ହଉ, ବଡ଼ ମୂର୍ତ୍ତି ହଉ, ଆମେ ଘରେ ରଖିଛନ୍ତି, ତ ଘରେ ତ ତାକୁ ସ୍ନାନ ଆମେ କରାଉଛନ୍ତି, କେହି କେହି ତାକୁ ନଖରେ, ଆଙ୍ଗୁଳିରେ ଘଷି ଘଷି ସଫା କରନ୍ତି। ସେ ଭୁଲ ଆପଣମାନେ କରନ୍ତୁ ନାହିଁ। କାହିଁକି ନା, ଆମେ ଯେତେବେଳେ ମୂର୍ତ୍ତିକୁ ଘରେ ପ୍ରାଣ ପ୍ରତିଷ୍ଠା କରିଥାନ୍ତି, ତା ସେ ମୂର୍ତ୍ତି ଭିତରେ ସ୍ୱୟଂ ଭଗବାନ ବିରାଜମାନ ଥାନ୍ତି। ତେଣୁକରି ଆପଣ ନଖ କିମ୍ବା ଆଙ୍ଗୁଳିରେ ଘଷି ଘଷି କେବେ ସଫା କରିବେନି। ଆପଣ ତାକୁ କୋମଳତାର ସହକାରେ ତୁଳା ହଉ ବା ଅଲଗା କିଛି କପଡ଼ା ସାହାଯ୍ୟରେ ଆପଣମାନେ ତାକୁ ସଫା କରନ୍ତୁ। ଚତୁର୍ଥ କଥା ହେଲା, ଆପଣମାନେ ଯେତେବେଳେ ଘରେ ଦୀପ ଲଗାଉଛନ୍ତି, ଠିକ୍ ଅଛି, ଯେତେବେଳେ ଆଉ ଗୋଟେ ଦୀପ ଲଗାଇବା ପାଇଁ ଆପଣମାନେ ଚାହୁଁଛନ୍ତି, ଦୀପରୁ ଦୀପକୁ ଆପଣମାନେ ବିଲକୁଲ ଲଗାନ୍ତୁନି। ସେ ଭୁଲ କରନ୍ତୁନି। ଦୀପରୁ ଧୂପ ଲଗେଇ ହେବ, କିନ୍ତୁ ଦୀପରୁ ଦୀପ ଆପଣମାନେ କେବେ ବି ଲଗେଇବେନି। ଇଏ ଗୋଟେ ହେଲା ମାନେ ଛୋଟ କଥା ହେଲେ ବି ମାନେ ବହୁତ ଜାଣିବା କଥା। କେହି କେହି ଘରେ ଶାଲିଗ୍ରାମ ରଖନ୍ତି ବା ଶାଳଗ୍ରାମ ରଖିକି ପୂଜା କରନ୍ତି। ଶାଳଗ୍ରାମର ପୂଜାର ତ ନିୟମ ବହୁତ କିଛି ରହିଛି। ଶାଳଗ୍ରାମ ହେଉଛନ୍ତି ସ୍ୱୟଂ ବ୍ରହ୍ମ। ତାଙ୍କୁ ପୂଜା କରିବାର ବହୁତ କିଛି ନିୟମ ଯେ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସବୁକିଛି ଆମେ ମାନିବା ଦରକାର। ଶାଳଗ୍ରାମରେ ଅନେକ କିଛି ମାନେ ସବୁବେଳେ ତୁଳସୀ ଦଳ ଦିଆଯାଏ, ଫୁଲ ଦିଆଯାଏ, ସବୁ ଦିଆଯାଏ। କିନ୍ତୁ କେବେ ବି ଆପଣମାନେ ଅକ୍ଷତ ବା ଅରୁଆ, ଖଣ୍ଡିଆ ଅରୁଆ ଚାଉଳ ଆପଣମାନେ ଦେବେ ନାହିଁ। ଆଉ ଯଦି ପାରନ୍ତି, ଚାଉଳକୁ ନାଲି ରଙ୍ଗ କରିକି ଅକ୍ଷତରେ ଆପଣମାନେ ଶାଲିଗ୍ରାମ ଉପରେ ଚଢ଼େଇ ପାରିବେ। ଆଉ ଗୋଟେ କଥା ହେଉଛି, ଆପଣମାନେ ଯେତେବେଳେ ଦୀପ ଲଗାଉଛନ୍ତି, ଦୀପର ତେଲ ସରିବା ବା ଘିଅ ସରିବା ପର୍ଯ୍ୟନ୍ତ ତାକୁ ଜଳିବାକୁ ଦିଅନ୍ତୁ। ଦୀପ ଅଧାରୁ କେବେ ତାକୁ ବନ୍ଦ କରନ୍ତୁ ନାହିଁ। ଠାକୁରଙ୍କ ଆଗରେ ଦୀପ ଲିଭେଇଲେ ଏହା ଏକ ଅଶୁଭ ସଂକେତ ହୋଇଥାଏ। ଏମିତି ଛୋଟ ଛୋଟ ଟିପ୍ସ ଆପଣମାନଙ୍କ ପାଇଁ ମୁଁ ସେୟାର କଲି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଆପଣମାନେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଆଜି ଫାର୍ଷ୍ଟ ଟାଇମ୍ ମୁଁ ମୋ ଚ୍ୟାନେଲରେ ଆପଣମାନଙ୍କୁ ମୁଁ ଫେସ୍ ଆପଣଙ୍କୁ ଦେଖାଉଛି। ଭିଡ଼ିଓଟି ଯଦି ଭଲ ଲାଗିଛି, ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।